ଆସନ୍ତୁ ଜାଣିବା ପାର୍ବତୀ ଗଣନାଟ୍ୟର ହିଟ୍ ନାଟକ ସବୁ। ଲକ୍ଷେ ଟଙ୍କିଆ ଝିଅ ବୁଢ଼ୀ ବୋଉ ଆଇ ଲଭ୍ ୟୁ ଭୁଲ ବୁଝିବନି ରହିଲା ରାଣ କଳା ସିନ୍ଦୁର ଯେ ଯେ ତୁମେ ମିଛ କହିଲ ବେଦି ଭାଙ୍ଗିଗଲା ମଙ୍ଗନ ଦିନ ମିଛୁଆ ଜେଜେ କେମିତି ଏମିତି ହେଲା କଟକି ଝିଅ ଅଟକି ଗଲା ପଡ଼ିଗଲି ତୋ ପ୍ରେମରେ ମୋ ଶବ ମୁଁ ନିଜେ ଦେଖୁଛି ଠେଙ୍ଗା ଆମର ଜୀବନ ସାଥୀ ଠକିଦେଲ ବନ୍ଧୁ ଠିକଣା ବେଳେ ସବୁଠି ବୁଲୁଛି ଶାଗୁଣା ଆଖି ଲୋହର ଶ୍ରାବଣ ଅଦିନ ଝଡ଼ ଝିଅମାନଙ୍କୁ ସଲାମ କର ମନ କିଣିନେଲୁ ତୁ ସାବତ ମା ସାବିତ୍ରୀ ମୁଖା ମଣିଷ କାହା ପାଇଁ କେତେ କଥା ମୋତେ ବିଚାର ଦିଅ ଆଖି ବୁଝିଦେଲେ ତୁ ଗୋଟିଏ ପାପରୁ ଗୋଟିଏ କଥା ସ୍ୱପ୍ନ ସୁନ୍ଦରୀ ଦେଢ଼ ଦିନର ସ୍ୱାମୀ ଜଗା ହଜିଗଲା ବଡ଼ ଦାଣ୍ଡରେ ଅଡ଼ୁଆ ସୂତା ନର୍କରୁ ନିର୍ମାଲ୍ୟ ବିବାହ ବେଦୀରେ ଭାଇ ଭଉଣୀ ବାଜିଗଲେ ଦୋଷ ନାହିଁ ହାତୀ ପିଠିରେ ବାଘ ବସିଛି ବାଘ ଉପରେ ଛେଳି ଅସତ୍ୟ ସହର ସୌତୁଣୀ ଚିରାପଣନ୍ତ ମଙ୍ଗୁଳି ଛକରେ ଲଙ୍ଗଳା ଲୋକ ଧରା ନୁହେଁ ଧରିତ୍ରୀ ମୁଁ କାହାର କିଏ ମୋର ଅଭିଶାପ ବାବା ଆସୁଛନ୍ତି ଠାକୁର ଅଛନ୍ତି ଚୌବାହକୁ ଅପ୍ରିୟ ହେଲେ ବି ସତ୍ୟ ଘୁଙ୍ଗୁର କାନ୍ଦୁଛି ସବୁଦିନ ସେହି ଗୋଟିଏ କଥା ନୀଳ ଅପା ତୁମେ କ'ଣ କଲ ରାତି ପାହିଲେ ତୁମର ଏତେ ଜିତି ଭଲ ନୁହେଁ ଅଲି ଅଳି ଅଞ୍ଜଳି ବା ହେଉଥିଲ କାହିଁକି ପ୍ଲଟ୍ ନମ୍ବର 4 ମନ ଦେଇଥିଲି ମୀରାକୁ ଡେଞ୍ଜର ସିଗ୍ନାଲ ଆଖି କହୁଛି ମନର କଥା ପଡ଼ିଗଲି ତୋ ପ୍ରେମରେ ନା ଦେବେ ଆପଣ।
କହିଲେ ତୋତେ ବୁଝିବୁ ମୋତେ ଏବଂ ବନ୍ଧୁ ପ୍ରେମ ବନ୍ଧା ପଡ଼ିଛି।